ଆଜି ପର୍ଯ୍ୟନ୍ତ କିଛି ମାଗିନି। ସେ ନାରୀଟା ମୋର ଦରକାର। ସେ ନାରୀକୁ ମୁଁ ବିବାହ ହେଇଗଲେ ମୁଁ ପୁରା ରାଜା ହେଇଯିବି। ମା ଏ ମା ओम क्लीं क्लीं चामुंडा स्वाहा। ओम क्लीं क्लीं चामुंडा स्वाहा। What should चामुंडा स्वाहा। हेलो ये मा तू प्रकट हो मा 12 वर्ष तपस्या करके मा तोते देखिनी ମା ଏ ମା ଦର୍ଶନ ଦେ। ସେ ଝିଅକୁ ମୁଁ ବିବାହ କଲେ ପୁରା ରାଜା ହେଇଯିବି। ଏବେରୁ ରାଜା। ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ଚାମୁଣ୍ଡାୟ ହେ ଏ ଓ ହୋ ହୋ ବড় ପ୍ରଦାନ କଲୁ ବା। ଓମ୍ କ୍ଲିଂ କ୍ଲିଂ ସ୍ୱାହା ଚାମୁଣ୍ଡାୟ ନମଃ। ମାଲୋ ଏ ମା ପ୍ରକଟ ହେଇଯାଉ ନା।